ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର ଗପଟିର ଆଲୋଚନା କରିବାକୁ ଯାଉଛି, ଯେଉଁ ଗପଟିର ଶୀର୍ଷକ ହେଉଛି ଦାମ୍ପତ୍ୟ। ଲେଖିକା ହେଉଛନ୍ତି ସଂଘମିତ୍ରା ପଣ୍ଡା। ଧୀରେ କହିଲେ ବା କମ୍ ସ୍ୱରରେ କହିଲେ ସୁମିତ୍ରାଙ୍କୁ ଶୁଭେ ନାହିଁ। ନୀଳକଣ୍ଠ ବାବୁ ଧାର୍ଯ୍ୟ କରିଛନ୍ତି ତାଙ୍କ ପୁତ୍ର ସୁଧୀରକୁ କହି ମା ପାଇଁ ଗୋଟିଏ 10ରୁ 15 ହଜାର ଟଙ୍କା ମୂଲ୍ୟର ଶ୍ରବଣ ଯନ୍ତ୍ର ଆଣିବା ପାଇଁ। ସୁଧୀର ଡିପ୍ଲୋମା ପାସ୍ କରିଛି। ଗାଁ ମଧ୍ୟରେ କିମ୍ବା ଓଡ଼ିଶା ଭିତରେ ତାଙ୍କୁ କୌଣସି ଚାକିରି ନ ମିଳିବାରୁ ସେ ବର୍ତ୍ତମାନ ମୁମ୍ବାଇରେ କାର୍ଯ୍ୟରତ ଅଛନ୍ତି। ନୀଳକଣ୍ଠଙ୍କ ପୁଅ ସୁଧୀର ବିବାହ ହୋଇଛି। ବର୍ତ୍ତମାନ ତାହା ନିକଟରେ ଆର୍ଥିକ ଦୁରାବସ୍ଥା ଦେଖାଦେଇଛି। ସେ ବର୍ତ୍ତମାନ ତା'ର ସ୍ତ୍ରୀକୁ ନେଇ ମୁମ୍ବାଇରେ ରହିଛି। ମୁମ୍ବାଇରୁ ସେ କିଛି ଦିନ ଛୁଟି ପାଇଁ ଘରକୁ ଆସିଛି। ଟଙ୍କା ଅଧିକ ଖର୍ଚ୍ଚ ହେବାକୁ ଦୃଷ୍ଟିରେ ରଖି ସେ ତା'ର ସ୍ତ୍ରୀକୁ ତା ରହୁଥିବା ଘରେ ଛାଡ଼ି ଆସିଛି। ସେଇ ଘରର ମାଲିକ ବହୁତ ଭଲ। ସେ ବର୍ତ୍ତମାନ ତାଙ୍କର ଘରେ 4 ଦିନ ରହି ପୁଣି ପ୍ରତ୍ୟାବର୍ତ୍ତନ କରିବ ତାର କର୍ମସ୍ଥଳକୁ। ଏହି ମୁହୂର୍ତ୍ତରେ ନୀଳକଣ୍ଠ ବାବୁ ଧାର୍ଯ୍ୟ କରିଛନ୍ତି ତାଙ୍କର ପୁଅକୁ ମା ପାଇଁ ଶ୍ରବଣ ଯନ୍ତ୍ର କିଣି ଆଣିବା ପାଇଁ। କିନ୍ତୁ ଫେରିଯିବା ଦିନ ରାତିରେ, ସୁଧୀର ଫେରିଯିବା ଦିନ ରାତିରେ ନୀଳକଣ୍ଠ ବାବୁ ଏବଂ ସୁଭଦ୍ରା କଥାବାର୍ତ୍ତା ହୋଇଛନ୍ତି ସୁଧୀରକୁ ଏ ବିଷୟରେ କହିବା ପାଇଁ। ଫେରିଯିବା ପୂର୍ବଦିନ ରାତିର ନୀଳକଣ୍ଠ ବାବୁ ଏବଂ ସୁମିତ୍ରା ପହଞ୍ଚିଛନ୍ତି ସୁଧୀର ଶୋଇଥିବା ରୁମ୍ରେ। ସେମାନେ ଆଲୋଚନା କରିଛନ୍ତି ସୁଧୀରକୁ କହିବା ପାଇଁ। ଏହିପରି ଭାବରେ 2 ଘଣ୍ଟା ବିତି ଯାଇଛି, କିନ୍ତୁ ସେମାନେ ସୁଧୀରକୁ କହିପାରିନାହାନ୍ତି। ଶେଷ ମୁହୂର୍ତ୍ତରେ ସୁଭଦ୍ରା ସେଇ ଗୃହ ପରିତ୍ୟାଗ କରିଛି ଏବଂ ବୈକୁଣ୍ଠ ବାବୁ ସୁଧୀରକୁ କହିଛନ୍ତି, ସୁଧୀରଙ୍କୁ ସେହି ବିଷୟରେ କିଛି କହିବା ପାଇଁ ସାହସ କରିପାରି ନାହାନ୍ତି। ଫେରି ଆସିଛନ୍ତି ବୈକୁଣ୍ଠ ବାବୁ ଏବଂ ସୁମିତ୍ରାଙ୍କ ମନରକ୍ଷା କରିବା ପାଇଁ ତାଙ୍କୁ କହିଛନ୍ତି, ସୁଧୀର କହିଛି ତୁମ ପାଇଁ ଏକ ଶ୍ରବଣ ଯନ୍ତ୍ର କିଣି ଆଣିବ। ସକାଳ ହୋଇଯାଇଛି। ସୁଧୀରଙ୍କୁ ବୈକୁଣ୍ଠ ବାବୁ ନେଇ ଯାଇଛି ସହରର ରେଲୱେ ଷ୍ଟେସନ ନିକଟକୁ। ସେଠାରେ ରେଳଗାଡ଼ି 5 ଘଣ୍ଟା ବିଳମ୍ବ ଥିବାରୁ ସୁଧୀର ବାବୁ ଅପେକ୍ଷା କରିଛନ୍ତି ଏବଂ ବୈକୁଣ୍ଠ ବାବୁ ଫେରି ଆସିଛନ୍ତି ସହରରେ ଥିବା ସବୁଠାରୁ ବଡ଼ ଶ୍ରବଣ ଯନ୍ତ୍ର ମେଡ଼ିକାଲକୁ। ସେଇଠାରୁ 25 ହଜାର ଟଙ୍କା ଦେଇ କିଣିଛନ୍ତି ଏକ ଶ୍ରବଣ ଯନ୍ତ୍ର। ଏହି ଶ୍ରବଣ ଯନ୍ତ୍ର ପାଇଁ ସେ ପଇସା ଆଣିଛନ୍ତି ତାଙ୍କର ବିବାହ ଯୌତୁକରେ ମିଳିଥିବା ନବରତ୍ନ ମୁଦିକୁ ବିକ୍ରୟ କରି। ଏହି ଶ୍ରବଣ ଯନ୍ତ୍ର ଆଣି ସୁମିତ୍ରାଙ୍କ ଶ୍ରବଣ ଶକ୍ତି ଫେରି ପାଇଛି। ଗୋଟେ ମାସ ବିତିଯିବା ପରେ ସୁମିତ୍ରା ଜାଣିବାକୁ ପାଇଛନ୍ତି ଯେ ଏହି ଶ୍ରବଣ ଯନ୍ତ୍ରଟି ତାଙ୍କ ଯୌତୁକ ମୁଦି ବିକ୍ରି କରି ସୁମିତ୍ରାଙ୍କ ପାଇଁ ଆଣିଛନ୍ତି ସୁଧୀର, ଆଣିଛନ୍ତି ବୈକୁଣ୍ଠ ବାବୁ। ଏଥିରୁ ଆମେ ଜାଣିପାରୁଛନ୍ତି ଯେ ସୁମିତ୍ରାଙ୍କ ପ୍ରତି ବୈକୁଣ୍ଠ ବାବୁଙ୍କର କିପରି ଭାବରେ ପ୍ରେମ ରହିଥିଲା।